ଅଗନା ଅଗନି ବନସ୍ତରେ ରହୁଥିଲେ କିଛି ପେଚା ଆଉ କିଛି କାଉ। ଦିନେ ପେଚା ଆଉ କାଉଙ୍କ ଭିତରେ କଳି ଲାଗିଲା। କଳି ଧୀରେ ଧୀରେ ଉଗ୍ର ରୂପ ଧାରଣ କଲା। ପେଚାମାନେ ଯେହେତୁ ରାତିରେ ଦେଖିପାରନ୍ତି, ସେଥିପାଇଁ ସେମାନେ କାଉମାନଙ୍କୁ ରାତିରେ ଆକ୍ରମଣ କଲେ। ଆଉ ସେ ଜାଗାରେ ଯେତେ କାଉ ଥିଲେ ସମସ୍ତଙ୍କୁ ମାରିଦେଲେ। ତା ପରଦିନ ଇଏ କଥା ଯାଇ ପଡ଼ିଲା କାଉ ରାଜା ଆଉ ସେମାନଙ୍କର କିଛି ଜ୍ଞାତି କୁଟୁମ୍ବଙ୍କ କାନରେ। ହେ ଭଗବାନ, କଣ କରିଦେଲେ ଏ ପେଚାମାନେ! ଏ ଜାଗାରେ ରହୁଥିବା ଆମର ସବୁ ଭାଇମାନଙ୍କୁ ମାରିଦେଲେ। ହଁ ମହାରାଜ, ୟାଠୁ ବଳି ଦୁଃଖ ଆଉ ଅପମାନର ଘଟଣା ଆମ ପାଇଁ କଣ ହେଇପାରେ? ବ୍ୟସ୍ତ ହୁଅନି, ମୁଁ ଅଛି ନା। ୟାର ପ୍ରତିଶୋଧ ମୁଁ ଯେମିତି ହେଲେ ନେବି। ମୁଁ ଗୋଟେ ବି ପେଚାକୁ ଛାଡ଼ିବିନି। ଜଣ ଜଣ କରି ସମସ୍ତଙ୍କଠୁ ମୁଁ ୟାର ପ୍ରତିଶୋଧ ନେବି। ରାଗନ୍ତୁନି ମହାରାଜ, ଧୈର୍ଯ୍ୟ ଧରନ୍ତୁ। ଆମେ ଆମ ଯୋଜନା ଅନୁସାରେ ଆଗକୁ ଗଲେ ଆମେ ଆମ ଉଦ୍ଦେଶ୍ୟରେ ସଫଳ ହେଇପାରିବା। କୋଉ ଯୋଜନା ବିଷୟରେ କହୁଛ? ମହାରାଜ, ଆମେ ଯେମିତି ରାତିରେ ଭଲ ଭାବେ ଦେଖିପାରୁନା, ପେଚାମାନେ ଠିକ୍ ସେମିତି ଦିନରେ ଭଲ ଭାବରେ ଦେଖିପାରନ୍ତିନି। ତେଣୁ ସେମାନଙ୍କ ଉପରେ ଦିନରେ ଆକ୍ରମଣ କରିବାଟା ଠିକ୍ ହବ। ଆକ୍ରମଣ ନୁହଁ, ମୁଁ ଅନ୍ୟ କିଛି ଯୋଜନା କରିଛି। ଆକ୍ରମଣକାରୀ ପେଚାମାନେ ଗୋଟିଏ ଗୁମ୍ଫା ଭିତରେ ରହୁଥିଲେ। ପ୍ରଣାମ ପେଚକ ମହାରାଜ। କାଉରାଜ, ଆପଣ? ଆଜ୍ଞା ହଁ ମହାରାଜ, ମୁଁ। ଆସିବାର ଅଭିପ୍ରାୟ? ମହାରାଜ, ଆମକୁ କ୍ଷମା କରନ୍ତୁ। ଆପଣଙ୍କ ସହ ଶତ୍ରୁତା ଯେ ଏତେ ମହଙ୍ଗା ପଡ଼ିବ ମୋ ପ୍ରଜାମାନେ ଜାଣିନଥିଲେ, ତେଣୁ ସେମାନଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିଲା। ହଁ ଆଜ୍ଞା, ଆମେ ସମସ୍ତେ ହେଲେ ପକ୍ଷୀ। ନିଜ ଭିତରେ ଶତ୍ରୁତା କରି କିଛି ଲାଭ ନାହିଁ। ତେଣୁ ଆମେ ମିଳିମିଶି ଶାନ୍ତିରେ ରହିବା ଦରକାର। ତା ମାନେ ଆପଣ ଶାନ୍ତି ପ୍ରସ୍ତାବ ନେଇ ଆସିଛନ୍ତି? ସନ୍ଧି ସନ୍ଧି କରିବାକୁ ଚାହୁଁଛନ୍ତି ଆମ ସହ? ହଁ ମହାରାଜ, ଆପଣଙ୍କ ସହ ସନ୍ଧି କରିବାକୁ ଆସିଛୁ। ଦୟାକରି ଆପଣ ଆଉ ଆମ କାଉ ଜାତିର କିଛି କ୍ଷତି କରନ୍ତୁନି। ହେଲେ ଗୋଟେ କଥା ମନେ ରଖନ୍ତୁ, କାଉମାନଙ୍କୁ କିଛି ଅଧିକାର ତ୍ୟାଗ କରିବାକୁ ହବ। ଆରେ, କାମ କେତେ ଦୂର ଗଲା? ମହାରାଜ, ମୋ କାମ ସରିଯାଇଛି। ଏବେ ଆପଣ ଆପଣଙ୍କ କାମ କରନ୍ତୁ। ଦୟାକରି ଏଠୁ ଶୀଘ୍ର କଥା ଶେଷ କରନ୍ତୁ। ଆରେ, ଇଏ କଣ ଏତେ ଫୁସୁର ଫାସୁର ହଉଛ? ଯଦି କିଛି କଥା ଅଛି ସିଧାସଳଖ କୁହ। ମହାରାଜ, ରାତି ପାହିଯିବ, ଆଉ ଡେରି କରି ଲାଭ ନାହିଁ। ଏଗୁଡ଼ାଙ୍କୁ ତ ଦିନରେ ଦେଖାଯିବନି। ଆରେ ଭାଇ, କଣ ନିଜ ନିଜ ଭିତରେ ଏତେ କଥା ହଉଛ? ଆମକୁ ବି ଟିକେ କୁହ। କିଛି ନାହିଁ ମହାରାଜ, ସେ କହୁଛି ତା ପୁଅ ଦେହ ଖରାପ, ସେଥିପାଇଁ ଟିକେ ଶୀଘ୍ର ପଳେଇ ଯିବାକୁ କହୁଛି। ନା ମାନେ, ମୋର କହିବା କଥା, ଆପଣମାନେ ଆମ ସହିତ ସମାନ ହବାର ଇଚ୍ଛାକୁ ତ୍ୟାଗ କରନ୍ତୁ। ଯୋଉଠି ଆମେ ରହିବୁ ସେଠି ଆପଣ ରହିପାରିବେନି। ଆଉ ଆଉ ମହାରାଜ, ଯାହା ଆପଣ କହିବେ ମୁଁ ସେ ସବୁ କଥା ମଥାପାତି ଗ୍ରହଣ କରୁଛି, ହେଲେ ଦୟାକରି ଆପଣ ଆମ ଜାତିର କ୍ଷତି କରନ୍ତୁନି। ଏତିକି କଥାରେ କାଉରାଜ ଆଉ ତା ବନ୍ଧୁ ପେଚାମାନଙ୍କ ଠାରୁ ବିଦାୟ ନେଲେ। ଗୁମ୍ଫା ବାହାରକୁ ଆସିବା ମାତ୍ରେ ବନ୍ଧୁ କାଉ ଆଗରୁ ଆଣି ପକେଇଥିବା ପତ୍ର ଆଉ ଝଟାରେ ନିଆଁ ଲଗେଇଦେଲେ। ଗୁମ୍ଫା ଭିତରେ ଥିବା ପେଚାମାନେ ଯନ୍ତ୍ରଣାରେ ଛଟପଟ ହୋଇ ଚିତ୍କାର କରୁଥିଲେ। ସ୍ୱଜନଙ୍କ ମୃତ୍ୟୁର ପ୍ରତିଶୋଧ ନେଇଥିବା ଯୋଗୁଁ ମନ ଖୁସିରେ ଆକାଶରେ ଉଡ଼ୁଥିଲେ କାଉ ମହାରାଜ ଆଉ ତାଙ୍କ ବନ୍ଧୁ। ସେଥିପାଇଁ କୁହନ୍ତି, ଶତ୍ରୁର ଉଦ୍ଦେଶ୍ୟ ନ ଜାଣି ତାକୁ ପାଖରେ ସ୍ଥାନ ଦେବା ବୋକାମି। ଗୋଟିଏ ବଣରେ ରହୁଥିଲେ ହରିଣୀ ଆଉ ହେଟାବାଘ। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ଜଣେ ଆଉ ଜଣକୁ ଦଣ୍ଡେ ନ ଦେଖିଲେ ଜମାରୁ ରହିପାରୁନଥିଲେ। ଦିନେ ଦୁଇ ଜଣ ସଙ୍ଗାତ ବସିଲେ, ଆଉ ସେବେଠାରୁ କେହି କାହାକୁ ଛାଡ଼ିବେନି ବୋଲି ପରସ୍ପରକୁ କଥା ଦେଲେ। ହରିଣୀର ପିଲାମାନେ ହେଟାବାଘ ସହ ମିଶି ଖେଳାବୁଲା କରନ୍ତି ଆଉ ତାକୁ ମାମୁଁ ମାମୁଁ ବୋଲି ଡାକନ୍ତି। ମା, ମା, ମାମୁଁ କେତେ ଭଲ ନା, ସେ ସବୁଦିନେ ଆମ ସାଙ୍ଗରେ ଖେଳୁଛନ୍ତି। ହଁ ମା, ମାମୁଁ ନୂଆ ନୂଆ ଗପ କହୁଛନ୍ତି, ସେ ବହୁତ ଭଲ। ସେଇଥିପାଇଁ ତ ଆମେ ଦୁଇ ଜଣ କେହି କାହାକୁ ଛାଡ଼ିବୁନି ବୋଲି ପ୍ରତିଜ୍ଞା କରିଛୁ। ଠିକ କହିଛୁ, ଏ ଜନ୍ମରେ ଆମେ କେହି କାହାକୁ ଛାଡ଼ିବାନି। ହରିଣ ଛୁଆ ସାଙ୍ଗରେ ହେଟାବାଘ ଖେଳିଲା ବେଳେ ବୁଦା ଭିତରେ ରହି ଗୋଟାଏ ବିଲୁଆ ସବୁଦିନେ ଏହାକୁ ଲକ୍ଷ୍ୟ କରେ। ହରିଣ ଛୁଆମାନଙ୍କର ଡଉଲ ଡାଉଲ ଚେହେରା ଦେଖି ସେମାନଙ୍କୁ ଖାଇବାକୁ ବିଲୁଆର ଭାରି ଲୋଭ ହୁଏ। କିନ୍ତୁ ସେମାନଙ୍କ ସାଙ୍ଗରେ ଯେହେତୁ ହେଟାବାଘ ଥାଏ, ବିଲୁଆ ସାହସ କରି ସେମାନଙ୍କର ପାଖ ବି ମାଡ଼ିପାରେନି। କାହିଁକି ନା ହେଟା ବାଘ ପ୍ରତି ତାର ପ୍ରବଳ ଭୟ। ଏ ହେଟା ବାଘ ଯଦି ହରିଣ ଛୁଆଙ୍କ ସାଙ୍ଗରେ ନ ବୁଲନ୍ତା, ତାହେଲେ ମୁଁ ହରିଣ ଛୁଆଙ୍କୁ ଖାଇ ଦିଅନ୍ତି। କିନ୍ତୁ ହେଟା ବାଘ ତ ସେମାନଙ୍କୁ ଛାଡ଼ିକି ଯିବନି, ଆଉ ମତେ କିଛି ଗୋଟେ ଉପାୟ କରିବାକୁ ପଡ଼ିବ। ବିଲୁଆ ତ ପ୍ରକୃତିରେ ମହାକଳିହା। ସେ ହେଟା ବାଘ ଆଉ ହରିଣୀ ଭିତରେ କଳି ଲଗେଇବାକୁ ଚାହିଁଲା। ଦିନେ ହରିଣୀ ସକାଳୁ ସକାଳୁ ଚରିବା ପାଇଁ ଗଲାବେଳେ ବିଲୁଆ ତା ପଛେ ପଛେ ଗଲା। ହରିଣୀ ଗୋଟାଏ ପଡ଼ିଆ ଭିତରେ ପଶି ଚରୁଥାଏ। ବିଲୁଆ ଯାଇ ପହଞ୍ଚିଲା ତା ପାଖରେ। କେମିତି ଅଛ ଭଉଣୀ? କିଏ, ବିଲୁଆ ନନା କି? ମୁଁ ବେଶ ଭଲ ଅଛି। ତମେ ଏଠି ହଠାତ୍? କେମିତି ଅଛ ଭଉଣୀ? ମୋର କିଛି କଥା କହିବାର ଅଛି ତମକୁ। କହୁନ, କୁହ। ତମର କଣ ଅଛି, ତମେ ତ ଘର ଛାଡ଼ି ବହୁତ ଦୂରକୁ ଚରିବା ପାଇଁ ଚାଲି ଆସିଛ। ନିଜ ଛୁଆ ପିଲାଙ୍କ ଭଲ ମନ୍ଦ କଥା ବୁଝିଛ କେବେ ମଝିରେ ଯାଇ? ନା ତ, ମୁଁ କେବେ ବି ମଝିରେ ଯାଏନି। ତା ଛଡ଼ା ସେଠି ତ ହେଟା ଭାଇ ଅଛି। ମୋ ପିଲାଙ୍କର ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ ସେ ସବୁ ବୁଝେ, ତେଣୁ ମୋର ଚିନ୍ତା ନାହିଁ। ସେଇଟା ତ ହଉଛି ଭୁଲ। ଅନ୍ୟ ଭରସାରେ ଛୁଆଙ୍କୁ ଛାଡ଼ିଦେବା ଜମା ଠିକ କଥା ନୁହଁ। ତମେ ଜାଣିଛ ହେଟା ଭାଇ କଣ କରେ? ହେଟା ଭାଇ ସେମାନଙ୍କୁ ବହୁତ ଜୋରରେ ମାରେ। ନା ନା, ତମେ ମିଛ କହୁଛ। ମୁଁ ଯଦି ମିଛ କହୁଛି ତେବେ ଚାଲ ମୋ ସାଙ୍ଗରେ ଦେଖିବ, ଚାଲ ସେଠି କଣ ହଉଛି। ହରିଣୀ ମନରେ ହେଟା ବାଘ ପ୍ରତି ସତରେ ସନ୍ଦେହ ସୃଷ୍ଟି ହେଲା। ସେ ନିଜ ଛୁଆଙ୍କ ବିଷୟରେ ଭାବି ବହୁତ ଚିନ୍ତିତ ହେଇପଡ଼ିଲା। ହେଟା ଭାଇକୁ ଏତେଟା ବିଶ୍ୱାସ କରିବା ଠିକ କଥା ନୁହଁ। ମୁଁ ଏବେ ଯାଇ ଦେଖିବା ଦରକାର ଯେ ସେଠି କଣ ଚାଲିଛି। ସେପଟେ ହରିଣ ଛୁଆମାନେ ଯେହେତୁ ଠେକୁଆର ଖାଇବା ତକ ଛଡ଼େଇ ନେଇ ଆସିଥିଲେ, ଆଉ ଠେକୁଆ ଆସି ହେଟା ଆଗରେ ଅଭିଯୋଗ କରିଥିଲା, ତେଣୁ ହେଟା ହରିଣ ଛୁଆଙ୍କୁ ଗୋଡ଼େଇ ଗୋଡ଼େଇ ମାରିଲା। ହେଟା କିନ୍ତୁ ସେମାନଙ୍କର କଥା ନ ଶୁଣି ସେମାନଙ୍କୁ ମାରି ଚାଲିଥାଏ। ମରିଗଲୁ ମାମୁଁ, ଆମେ ମରିଗଲୁ, ମରିଗଲୁ ମାମୁଁ, ଆମେ ମରିଗଲୁ, ମରିଗଲୁ ମାମୁଁ, ଆମେ ମରିଗଲୁ। ହଁ ମାମୁଁ, ଆମକୁ ଏତେ ଜୋରରେ ମାର ନାହିଁ, ଆମ ଜୀବନ ଛାଡ଼ିଯିବ। ଠିକ ଏତିକି ବେଳେ ବିଲୁଆ ଆଉ ହରିଣୀ ଆସି ପହଞ୍ଚିଗଲେ ସେଠାରେ। ହରିଣୀ କଥାର କୌଣସି ସତ୍ୟାସତ୍ୟ ପରୀକ୍ଷା କଲାନି। ଯେହେତୁ ତା ପିଲାମାନେ ହେଟା ବାଘଠାରୁ ମାଡ଼ ଖାଉଥିଲେ, ସେ ହେଟା ବାଘ ପାଖକୁ ଦୌଡ଼ିକି ଯାଇ ନିଜ ମୁନିଆ ସିଂହରେ ହେଟା ବାଘକୁ ଫୁଟେଇ ମାରିଦେଲା। ହେଟା ବାଘ ମରିଯିବା ପରେ ବିଲୁଆର ହରିଣ ଛୁଆଙ୍କୁ ଖାଇବା ପାଇଁ ଆଉ କୌଣସି ବାଧା ରହିଲା ନାହିଁ। ସେ ହରିଣୀର ଦୁଇଟି ଯାକ ଛୁଆଙ୍କୁ ମାରି ଖାଇଦେଲା। ଦ୍ୱିତୀୟ ଛୁଆଟିକୁ ମାରି ଖାଇଲା ବେଳେ ହରିଣୀ ଆଖିରେ ପଡ଼ିଗଲା। ଏ କଣ କରୁଛ ବିଲୁଆ ନନା? ହେଁ, ଆରେ ଇଏ ତ ସବୁ ଜାଣିଗଲା। ହଁ, ମୋର ଭୟ କରିବାର କିଛି ନାହିଁ। ରାଗୁଛ କି? ନା ନା, ଜମା ରାଗନି। ରାଗିକି ତମେ ବହୁତ ବଡ ଭୁଲ କରିସାରିଛ ଆଗରୁ। ମୁଁ ତତେ ଛାଡ଼ିବିନି। ଆଉ ସେ ଭୁଲ କରନି। ରାଗରେ ଅନ୍ଧ ହେଇ ହେଟାକୁ ସେଦିନ ମାରିଦେଲ। ହେଟା ତମ ପିଲାଙ୍କ ସାଙ୍ଗରେ ଥିବା ପର୍ଯ୍ୟନ୍ତ ମୋର ଭୟ ଥିଲା, କିନ୍ତୁ ତାପରେ ମୋର ଆଉ ଭୟ ରହିଲାନି। ସେଥିପାଇଁ ମୁଁ ଗୋଟେ ଗୋଟେ କରି ତମର ଦିଟା ପିଲାଙ୍କୁ ଖାଇଦେଲି। ହରିଣୀର ହେଟା କଥା ବହୁତ ମନେ ପଡ଼ିଲା। ସେ ରାଗବଶତଃ ହେଟାକୁ ମାରି ଦେଇଥିବା ଯୋଗୁଁ ବହୁତ ଅନୁତାପ କଲା। ସତରେ ମୁଁ ବହୁତ ବଡ ଭୁଲ କରିଦେଇଛି। ଯଦି ଆଜି ହେଟା ବାଘ ବଞ୍ଚିଥାନ୍ତା ତାହେଲେ ମୋର ଏଇ ଅବସ୍ଥା କେବେ ବି ହେଇନଥାନ୍ତା। ଏ କ୍ରୋଧ, ଏ କ୍ରୋଧ ମତେ ଅନ୍ଧ କରିଦେଲା। ସତରେ କ୍ରୋଧ ହେଉଛି ଅନ୍ଧ। କ୍ରୋଧ ସମୟରେ ଆମେ ଜମା ଦେଖିପାରୁନା ଯେ ଅନ୍ୟର କ୍ଷତି ସହିତ ଆମେ ଆମ ନିଜର ବି କ୍ଷତି କରିଥାଉ।